କିଶନନଗର ଡ୍ରାଇଭର ମହାସଂଘ ପକ୍ଷରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ। କଟକ ସଦର ଅନ୍ତର୍ଗତ କିଶନନଗର ଡ୍ରାଇଭର ମହାସଂଘ ପକ୍ଷରୁ ପ୍ରହରାଜପୁର ପଞ୍ଚାୟତ ନମାଜ ପଡ଼ିଆଠାରେ ମହାସଂଘ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାଯାଇଛି। ମହାସଂଘର ସଭାପତି ବିଶ୍ୱନାଥ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅବସରରେ ଏକ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନମାଜ ପଡ଼ିଆ କାର୍ଯ୍ୟାଳୟଠାରୁ ଏହି ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ବାଲିସୁକ୍ରି, କିଶୋରନଗର, ବାରଦା, ଯଶପଡ଼ା, କମରପଦା, ସୋମପୁର, ନାନପୁର, ଗଡ଼ମା ଆଦି ଅଞ୍ଚଳ ପରିକ୍ରମା କରିଥିଲା। ପରେ ମହାସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ସଭାରେ ମହାସଂଘର ସଭାପତି ବିଶ୍ୱନାଥ ତ୍ରିପାଠୀ, ଉପସଭାପତି ପ୍ରଭାତ ସାହୁ, ସମ୍ପାଦକ ଅବଦୁଲ ଦୟାନ ଖାନ, ଉପଦେଷ୍ଟା କରାମତ ଅଲ୍ଲୀ ଶାହ, ସିଦ୍ଧେଶ୍ୱର ସାହୁ, ପଞ୍ଚଧର ସାମଲ, ଅର୍ଜୁନ ସାହୁ, ଇଫ୍ତେଖାର ରସୁଲ, ଅବଦୁଲ ୱାହିଦ ଖାନ ବକ୍ତବ୍ୟ ରଖି ସମସ୍ତେ ମିଳିମିଶି କାର୍ଯ୍ୟ କରିବା ସହ ସଭ୍ୟମାନଙ୍କ ଦୁର୍ଦ୍ଦିନରେ ସମସ୍ତେ ସହାୟତାର ହାତ ବଢ଼ାଇବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଡ୍ରାଇଭର ମହାସଂଘର ଶତାଧିକ କର୍ମକର୍ତ୍ତା ସାମିଲ ହୋଇ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୋଇ ରହିବା ପାଇଁ ଶପଥ ନେଇଥିଲେ। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି। ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଏବଂ କଟକ ଜିଲ୍ଲା କଟକ ସଦର ବ୍ଲକର ମୁଁ ସୁଜିତ ଭାଇ। ମୁଁ କନ୍ଦରପୁରର ସଭାପତି ସମ୍ପାଦକ ଦାୟିତ୍ୱରେ ଅଛି। ଆମର ଲକ୍ଷ୍ୟ ହେଉଛି, ଆଗାମୀ ଦିନରେ ଦେଖିଥିବେ, ପୂର୍ବ ଦିନରେ ବଡ଼ ଭାଇମାନେ ବହୁତ ଚେଷ୍ଟା କରିଥିଲେ ଡ୍ରାଇଭର ସମାଜକୁ ଆଗେଇ ନେବା ପାଇଁ। କିନ୍ତୁ ଯେହେତୁ ଅବହେଳିତ ଥିଲେ ଡ୍ରାଇଭର ସମାଜ, ଆମର ଏ ଅନଲାଇନ୍ ଦ୍ୱାରା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଫେସବୁକ୍ ଗ୍ରୁପ୍ରେ ଭାଇମାନେ ସବୁ ଜଡ଼ିତ ରହିଲେ। ଆମର ପ୍ରିୟ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଭାଇ, ଅଜୁ ଭାଇ, ଯିଏକି ଏ ଯେଉଁ ପ୍ଲାଟଫର୍ମଟି ଦେଇଛନ୍ତି, ଆମକୁ ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି। ଆଉ ସେହେତୁ ଆମେ ଯେଉଁଠି ଯାହା ସାହାଯ୍ୟ ସହଯୋଗ, ମେଡ଼ିକାଲଠୁ ନେଇ ଯେଉଁଠି ଗାଡ଼ି ବ୍ରେକ୍ଡାଉନକୁ, ସବୁଠି ଯାହା ସାହାଯ୍ୟ ସହଯୋଗ, 314 ବ୍ଲକ ସବୁଠି ସାହାଯ୍ୟ ସହଯୋଗ ମିଳିପାରୁଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ୟୁପି, ଏମ୍ପି, ଆନ୍ଧ୍ରପ୍ରଦେଶ, ସବୁଠି, ବିହାର, ଝାଡ଼ଖଣ୍ଡ, ଯେଉଁଠିକି ଯାଆନ୍ତୁ ଆପଣମାନେ, ନିଶ୍ଚିନ୍ତ ସାହାଯ୍ୟ ସହଯୋଗ ମିଳିବ ଆପଣମାନଙ୍କୁ। ସେଇଟା ହେଉଛି ବଡ଼ ଭାଇଚାରା ଆମର। ଆଉ ଯେହେତୁ ଆମର ଆଜି ସେପ୍ଟେମ୍ବର 1 ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ଆଗରୁ ଜାଣିନଥିଲେ ଠିକ୍ସେ ଆମ ଡ୍ରାଇଭର ଦିବସ। କାହିଁକିନା ସମସ୍ତଙ୍କର ଦିବସ ଅଛି, ନର୍ସ ଡେ, ଗୁରୁ ଦିବସ, ସବୁ ଶିଶୁ ଦିବସ, ସବୁ ଦିବସ ଅଛି, କିନ୍ତୁ ଆମର ଡ୍ରାଇଭର ଦିବସ ପାଳନ ହୋଇପାରୁନଥିଲା। ଏବେ ଯେହେତୁ ଆମର ଭାଇଚାରା ଲାଗି ରହିଛି, ତେଣୁକରି ଆମର ସବୁ ଡ୍ରାଇଭର ଭାଇମାନେ ଖୁସି ଆନନ୍ଦରେ ରାଲି ଏବଂ ଭୋଜି ଭାତ, କେକ୍ କାଟିବାଠୁ ନେଇ ସବୁଠି ମାନେ ଉଲ୍ଲସିତ ସବୁ ଡ୍ରାଇଭର ଅଛନ୍ତି। ଆଜି ସେପ୍ଟେମ୍ବର 1 ଡ୍ରାଇଭର ଦିବସ ସମସ୍ତେ ଆମର ଡ୍ରାଇଭର ମାନେ ଭାଇମାନେ ପାଳନ କରୁଛନ୍ତି। ମୋ ନାଁ ସିଦ୍ଧେଶ୍ୱର ସାହୁ। କିଶୋର ଡ୍ରାଇଭର ମହାସଂଘର ମୁଁ ଉପସଭାପତି ଭାବେ କାମ କରୁଛି। ଆଉ ମୋ କହିବା କଥା, ଆଜି ଯେଉଁ ଆମର ଯେଉଁ ଅଜୁ ଭାଇ ଅଛନ୍ତି, ଯାହା ହଉ ଭଲ ପ୍ଲାଟଫର୍ମ ଗୋଟେ ଆଣିଛନ୍ତି। ସବୁ ଡ୍ରାଇଭର ମାନେ ଉପକୃତ ପାଉଛନ୍ତି। ଯେଉଁ ଡ୍ରାଇଭର ଭାଇମାନଙ୍କୁ ଯେଉଁଠି ଅସୁବିଧା ଭୋଗୁଥିଲେ, ସେ ସବୁ ଭାଇମାନେ ଯାଇକି ତାଙ୍କ ପାଖରେ ଠିଆ ହେଉଛନ୍ତି। ଆଉ ଯେଉଁ ମାଲିକମାନେ ହଇରାଣ ହରକତ କରୁଥିଲେ, ସେ ବି ଗୋଟେ ଡ୍ରାଇଭର ସଂଘ ଭାବିକିନା ଅଛି ବୋଲି ଆଉ ସେ ବି ଆଉ ହଇରାଣ ହରକତ କରୁନାହାନ୍ତି। ଆଉ ସବୁ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଅଜୁ ଭାଇକି ଖାସ କରିକି ବହୁତ ବହୁତ ଧନ୍ୟବାଦ। ଅଜୁ ଭାଇ ଯେଉଁ ପ୍ଲାଟଫର୍ମଟା ଆଣିଛନ୍ତି, ବହୁତ ଡ୍ରାଇଭର ଭାଇମାନଙ୍କୁ ବହୁତ ଭଲ, ଡ୍ରାଇଭର ଭାଇମାନଙ୍କ ପାଇଁକି। ଜୟ ଜଗନ୍ନାଥ। ମୁଁ କରାମତ ଅଲି ଶାହ, ମୁନ୍ନା ଭାଇ, କିଶୋରନଗର ଡ୍ରାଇଭର ମହାସଂଘର ଉପଦେଷ୍ଟା ଭାବେ କାମ କରୁଅଛି। ଆଉ ଆଜି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ରାଷ୍ଟ୍ରୀୟ ଡ୍ରାଇଭର ଦିବସଟି ମହାସମାରୋହରେ ପାଳନ କରାଯାଉଅଛି। ଆଉ ଏହାର ମୂଳ ଉଦ୍ଦେଶ୍ୟ ହେଲା କି ଆମ ଡ୍ରାଇଭର ଭାଇମାନଙ୍କ ମଧ୍ୟରେ ଯେଉଁ ଭାଇଚାରା ଏବଂ ଆମର ଯେଉଁ ସାହାଯ୍ୟ ସହଯୋଗ, ଏ ଆମର ଆଜି ଅଜୁ ଭାଇଙ୍କ ଡାକରାରେ, ରାଜ୍ୟ ସଭାପତି ଅଜୁ ଭାଇଙ୍କ ଡାକରାରେ ପୁରା ଓଡ଼ିଶାରେ ଏ ମାନେ ସମଗ୍ର ଓଡ଼ିଶାରେ ଏ ଖୁସିର ଦିବସଟି ପାଳନ କରାଯାଉଅଛି। ଆଉ ଏ ସମସ୍ତ ଡ୍ରାଇଭର, କୌଣସି ଡ୍ରାଇଭର ଭାଇ ଯେଉଁ ଆଜି ମାନେ ଆଗରୁ ବହୁତ ଅବହେଳିତ ଅବସ୍ଥାରେ ଥିଲେ, ଯେବେଠାରୁ ଆମର ଏ ସଂଗଠନ ହେଲା, ଆଜି କୌଣସି ଭାଇ ରାସ୍ତାରେ କି କୌଣସି ଜାଗାରେ ଅସୁବିଧା ହେଲେ ତୁରନ୍ତ ସାହାଯ୍ୟ ସହଯୋଗ କରାଯାଉଛି ଏବଂ ଆମର ଗୋଟେ ମେଡ଼ିକାଲ ହେଲ୍ପଲାଇନ୍ ମଧ୍ୟ ଗଠନ କରାଯାଇଛି। ଆମର ଡ୍ରାଇଭର ଭାଇଙ୍କର କୌଣସି ଅସୁବିଧା ହେଲେ ମେଡ଼ିକାଲରେ ତୁରନ୍ତ ମଧ୍ୟ ତାଙ୍କୁ ହେଲ୍ପ ମିଳୁଛି। ଶ୍ରୀ ଅବଦୁଲ ଦୟାନ ଖାନ, କିଶୋରନଗର ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଦାୟିତ୍ୱ ତୁଲାଉଛି। ସବୁଠୁ ପ୍ରଥମେ ମୁଁ ଆମର ଡ୍ରାଇଭର ଦିବସ ଉପଲକ୍ଷେ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ଆଉ ଅଭିନନ୍ଦନ। କ'ଣ ଆପଣଙ୍କ ଲକ୍ଷ୍ୟ କ'ଣ ଏଇ ଯେ ଡ୍ରାଇଭର ମହାସଂଘର ଆଜି ଯେଉଁ ଦିବସ ପାଳନ ହେଲା? ଲକ୍ଷ୍ୟ ଆମର ଯେଉଁ ଅଜୁ ଭାଇ ଗୋଟେ ଡାକରା ଦେଇଛନ୍ତି, ସେ ଆମର 5 ଲକ୍ଷ ଡ୍ରାଇଭର ପାଖାପାଖି ଅଲ୍ ଓଡ଼ିଶାରେ ଅଛନ୍ତି। 30 ଜିଲ୍ଲା 314 ବ୍ଲକରେ ଏଇକା ଆମର ଓଡ଼ିଶା ଡ୍ରାଇଭର ମହାସଂଘ କାର୍ଯ୍ୟ କରୁଛି। ଆମର ଆଗକୁ ଲକ୍ଷ୍ୟ ଅଛି ପୁରା ଅଲ୍ ଓଡ଼ିଶା କ'ଣ ଅଲ୍ ଇଣ୍ଡିଆରେ, ଇଣ୍ଡିଆ ବେସିସ୍ରେ ଆମେ ପୁରା ସାହାଯ୍ୟ କରିବା, ସାହାଯ୍ୟ ତୁଲେଇବା ଆଉ ସବୁବେଳେ ସବୁ ସୁଖ ଦୁଃଖରେ ଠିଆ ହେବା ଡ୍ରାଇଭରମାନଙ୍କର। ଆଜି ଆମର ସେପ୍ଟେମ୍ବର 1, ଆମେ ତାକୁ ବଡ଼ ଧୁମଧାମରେ ମନାଉଛୁ। ଆମର ଡ୍ରାଇଭର ଦିବସ ଉପଲକ୍ଷେ ଗୋଟେ ର୍ୟାଲିର ଆୟୋଜନ ହେଇଥିଲା। ସେଟା ଆମର ଅଫିସରୁ ବାହାରି କମରପଦା ଗଡ଼ମା ହେଇକି ଆମ ଅଫିସରେ ଆସି ପହଞ୍ଚିଥିଲା। ଆମର ବିରାଟ ର୍ୟାଲି ହେଇଥିଲା। ଏଇଟା ଅଲ୍ ଓଡ଼ିଶା ବେସିସ୍ରେ ଇଏ ର୍ୟାଲିଟା ହେଉଛି। ଆଉ ଆମର ଯେଉଁ ଧନ୍ୟବାଦ ଦେବି ଆମର ଅଜୁ ଭାଇକୁ, ଯେଉଁ ଭାଇ ଆମର ଏଇ ଗୋଟେ ପ୍ଲାଟଫର୍ମ ଓଡ଼ିଶା ଡ୍ରାଇଭର ମହାସଂଘ ତିଆରି କରିଛନ୍ତି, ଯେଉଁଥିରେ ସବୁ ଡ୍ରାଇଭର ଏକ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଏକ, ଜାତି ଧର୍ମ ସବୁକୁ ଛାଡ଼ିକି ଆମର ଗୋଟିଏ ଧର୍ମ, ସେ ହେଉଛି ଡ୍ରାଇଭର। ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ତ୍ରିପାଠୀ, କିଶୋରନଗର ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ ଅଛି। ଆମର 2021 ମସିହା ଅଜୁ ଭାଇ, ଆମ ରାଜ୍ୟ ସଭାପତି ଯିଏ ଅଛନ୍ତି ଆମର ଅଜୁ ଭାଇ, ତାଙ୍କ ଉପସ୍ଥିତିରେ ବା ତାଙ୍କ ଆହ୍ୱାନରେ ଆମେ ପ୍ରତିବର୍ଷ 1 ସେପ୍ଟେମ୍ବର ଆମେ ଡ୍ରାଇଭର ଦିବସ ପାଳନ କରୁଛୁ। ତେଣୁକରି ଆମର କିଶୋରନଗର ଡ୍ରାଇଭର ମହାସଂଘ ତରଫରୁ ପ୍ରତିବର୍ଷ 1 ସେପ୍ଟେମ୍ବରରେ ଆମର ଡ୍ରାଇଭର ରାଲି ହେଉଛି ଏବଂ ପରିକ୍ରମଣ ବି ହେଉଛି ପ୍ରତି ଏରିଆରେ ଅଛି। ଆମର ପ୍ରତି ଡ୍ରାଇଭର ଭାଇମାନଙ୍କୁ ନେଇକି ଆମେ ଏକଜୁଟ ହେବୁ ଏବଂ ପ୍ରତି ଡ୍ରାଇଭର ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆମେ ସବୁ ଆରମ୍ଭ କରିବୁ ଏବଂ କୌଣସି ଡ୍ରାଇଭର ଭାଇ ଅସୁବିଧାରେ ପଡ଼ିଥିଲେ ଆମେ ତାକୁ ସାହାଯ୍ୟ କରିବୁ। ଏଥିପାଇଁ ଆମ ଡ୍ରାଇଭର ମହାସଂଘର ନାରା। ନିଶ୍ଚିନ୍ତ ଡ୍ରାଇଭର ମହାସଂଘ ଏବେ ଆମର ଖାଲି ଫାଉଣ୍ଡେସନ୍ 1000 ନୁହେଁ, 2000 ନୁହେଁ, 5 ଲକ୍ଷରେ ପହଞ୍ଚିଲାଣି। ପ୍ରତି ମେମ୍ବର ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଅଲ୍ ଓଡ଼ିଶାରେ ଏବେ ଏପର୍ଯ୍ୟନ୍ତ ଆମର 5 ଲକ୍ଷରେ ପହଞ୍ଚିଲେଣି ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ମହାସଂଘକୁ ନେଇକି ଆମେ ବହୁତ ମଜବୁତ ଅଛୁ। ଏବଂ ଯେହେତୁ ଅଜୁ ଭାଇ ଆମ ନାରା ଦେଇଛନ୍ତି ସାହାଯ୍ୟ ଏକତା ହିଁ ବଳ, ସେଥିପାଇଁ ଆମେ ପ୍ରତି ବ୍ଲକ ପଞ୍ଚାୟତରେ ସମସ୍ତେ ଏକଜୁଟ ହେଇକି ରହିଛୁ। ଜୟ ଜଗନ୍ନାଥ।